ମୁଁ ଆଡ଼ଭାଇସ୍ କରୁଛି ତାଙ୍କୁ, ସେମାନେ ଯାଇକି ନବୀନ ନିବାସ ଭିତରେ ବସନ୍ତୁ, ନବୀନ ନିବାସରେ ବସନ୍ତୁ, ପାଣ୍ଡିଆନକୁ ଖୋଜନ୍ତୁ, ତାକୁ ଡାକନ୍ତୁ, ପଚାରନ୍ତୁ ଫେକ୍ ଚିଠି କାହିଁକି ଦେଲା ଜାଲି। କେମିତି ଦୋଷ ତ୍ରୁଟି କୋ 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 ଉପରେ, କୋ ବେସିସ୍ ଉପରେ ସେମାନେ ଆମ ସରକାରଙ୍କ ଉପରେ ଲଦିବେ? ସେମାନେ ପରା ତାଙ୍କ ପାଇଁ ଚାକିରି କଲେ ନାହିଁ, ଯିବା ପୂର୍ବରୁ ମଧ୍ୟ ତାଙ୍କୁ ଠକିଦେଲେ। ପାଣ୍ଡିଆନ ତାଙ୍କୁ ଗୋଟେ ଜାଲି ଚିଠି ଦେଇଦେଲେ, କହିଲେ ତୁମକୁ ଆମେ କରିଦେଲୁ। କ'ଣ କରିଛନ୍ତି? କିଛି ନାହିଁ, କାଗଜପତ୍ର କାହିଁ? ସେ କଥା ସରକାର ଚିନ୍ତା କରୁଛନ୍ତି, କ'ଣ କରିବେ, ନିଷ୍ପତ୍ତି ସରକାରଙ୍କର। ସେ ପ୍ରସଙ୍ଗ ସାଙ୍ଗେ କରୁଛନ୍ତି, ଆମେ ମନା କରୁନୁ। ସମସ୍ତଙ୍କର ଏ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ପ୍ରସଙ୍ଗ କରିବେ, କିନ୍ତୁ ଏ ପ୍ରସଙ୍ଗଟା ବିଜୁ ଜନତା ଦଳର, ଆମର ନୁହଁ। ଆଗରୁ କ'ଣ 24 ବର୍ଷ ଆଗରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗେଇଥିଲା ନା? କାର୍ଯ୍ୟକାଳ ସରିଲା ବେଳକୁ ତା ଆଗରୁ କରିପାରିଲେନି। କୋଡ୍ ଅଫ୍ କଣ୍ଡକ୍ଟ 2 ମାସ କି ମାସ ଆଗରୁ ଲାଗିଗଲା, ତା ଆଗରୁ କ'ଣ କରୁଥିଲେ? ଜାଣିନଥିଲେ ସମାଜ ସେଇଟା ଆସିବ ବୋଲି? ବହୁତ ମଜଲିସ୍ କଲେ, ଟଙ୍କା ହଲିଉଡ଼ କରିକିରି ଖାଇଲେ, ଏମ୍ ବି ତାଙ୍କର କିଛି କଲେନି। ଏବେ ରଡ଼ି କରୁଛନ୍ତି। ଏବେ ରଡ଼ି କଲେ କ'ଣ ହେବ? ଶାସନରେ ଥିଲାବେଳୁ ତ କିଛି କଲନି, ଏବେ କହିଲ ନୂଆ ସିଏ ଥିଲେ ସରକାର କାହିଁ କଲେନି? ଆମେ ତ ଆସିଲୁ ଜୁନ୍ ମାସରେ, ଇଏ ତ ଏପ୍ରିଲ ମାସରୁ ଗଲାଣି। ଦାୟିତ୍ୱ ତାଙ୍କର ଥିଲା, ଆମର ନଥିଲା ଦାୟିତ୍ୱ। ସରକାର କ'ଣ କରିବେ ଚିନ୍ତା କରୁଛନ୍ତି, ଦେଖୁଛନ୍ତି, ଯାହା ଯାହା ପାଇଁ ଦରକାର, ଯେଉଁ ପ୍ରକାର ନିଷ୍ପତ୍ତି ଦରକାର, ସରକାର ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ କରିବାର ମଧ୍ୟ ନାହିଁ। କିନ୍ତୁ